ନାରାୟଣ ଡାଳୁଆ, ରାଜ୍ୟ ସମ୍ପାଦକ, ଅଲ୍ ଓଡ଼ିଶା ଗୋପାଳ ସମାଜ। ଦେଖନ୍ତୁ, ଆଜିର ଯୋଉ ଲାଠି ଖେଳ ଏବଂ ଲଉଡ଼ି ଖେଳ ଏବଂ ଗୋପାଳ ବଂଶ ପାଇଁ ଏ ରାଜ୍ୟରେ ସବୁଠୁ ଗୋଟେ ବଡ଼ ଲକ୍ଷ୍ୟ ରହୁଛି, କାରଣ ଆଜି ଶ୍ରୀକ୍ଷେତ୍ର ମାଟିକି ଏ ଯୋଉ କୁନି କୁନି ପିଲାମାନଙ୍କୁ ନେଇକି ଆସିଛନ୍ତି, କ'ଣ ରହିଛି ୟା ଉପରେ ସିଧାସଳଖ କାର୍ଯ୍ୟକ୍ରମ? ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଗୋପାଳ, ଜୟ ଯାଦବ। ପ୍ରଭୁ ଜଗନ୍ନାଥଙ୍କର ବଡ଼ଦାଣ୍ଡରେ ଆଜି ଭୁବନେଶ୍ୱରରୁ, କଳାରାହାଙ୍ଗରୁ ଛୋଟ ଛୋଟ ପିଲାମାନେ ଆସିଛନ୍ତି। ରାମତାଳି, କାଠିଲଉଡ଼ି ଏବଂ ବାଡ଼ି ଖେଳ ପ୍ରଦର୍ଶନ କରିବେ, ଭଗବାନଙ୍କର ଜଗନ୍ନାଥଙ୍କର ଆଶୀର୍ବାଦ ନେବେ। ଆମ ସଂସ୍କୃତି, ଆମ ପ୍ରଥା, ଆମ ପରମ୍ପରା ପ୍ରାୟ 5000 ବର୍ଷ ତଳର। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦ୍ୱାପର ଯୁଗରେ ଜନ୍ମଗ୍ରହଣ କରିଥିଲେ, ଗୋପପୁରରେ ସଖା ସୁଦାମା ସୁବଳଙ୍କୁ ଧରି ଯେତେବେଳେ କଂସର ରାଜା ଗୋପପୁରକୁ ମଥୁରାପୁରରୁ ଅସୁରମାନଙ୍କୁ ପଠାଉଥିଲା ଏବଂ ଅସୁରମାନଙ୍କୁ ବିନାଶ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ସୁଦାମ ସୁବଳ ସାଥୀମାନଙ୍କୁ ଧରି ବାଡ଼ି ଲଉଡ଼ି ଖେଳୁଥିଲେ, ବାଡ଼ି ଲଉଡ଼ି ଶିଖଉଥିଲେ। ଇଏ ଏକ ସାମରିକ କଳା, ଇଏ ମଧ୍ୟ ଏକ କଳା ଯେ team unit, team spirit, team ୱାର୍କରେ କାମ କରିବା। ଟିମ୍ ୱାର୍କ, ଟିମ୍ ହେଇ କାମ କଲେ ଆମେ ଅସୁରମାନଙ୍କୁ ପ୍ରତିହତ କରିବା। ଆମ ସଂସ୍କୃତି ଆଧୁନିକ ଓଡ଼ିଶାରେ ପ୍ରାୟ 500 ବର୍ଷ ତଳର। ଆମ ଆଧୁନିକ ଓଡ଼ିଶାରେ, ପ୍ରାଚୀନ ଭାରତରେ ଏହା 5000 ବର୍ଷ ତଳର ସଂସ୍କୃତି। 500 ବର୍ଷ ତଳେ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସ ଆମର କାଠିଲଉଡ଼ି, ଓଗାଳ ଏସବୁ କଥା ରଚନା କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶା ସରକାର ଅଦ୍ୟାବଧି ଏହାକୁ ଏକ ଲୋକକଳାର ମାନ୍ୟତା ଦେଇନାହାନ୍ତି, ଯାହାଫଳରେ ଆମର ପାଖାପାଖି ଓଡ଼ିଶାରେ ଏଇ କଳା ପ୍ରତି ଗାଁରେ, ଓଡ଼ିଶାରେ ପାଖାପାଖି 60-70 ହଜାର ଗାଁ ଅଛି, ଆମେ 90 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଓଡ଼ିଶାରେ ଗୋପାଳମାନଙ୍କର ସଂଖ୍ୟା। ଆପଣ ଆସିଛନ୍ତି ପୁରୀକି, ତ ପୁରୀରେ ଯୋଉ ଆପଣ ଗଉଡ଼ ବାଡ଼ି ଖେଳ ଖେଳିବେ, ତ ମନ୍ଦିର ଚାରିପଟ ବୁଲିବେ, ୟାର ଉଦ୍ଦେଶ୍ୟ କ'ଣ ରହିଛି? ଉଦ୍ଦେଶ୍ୟ ହେଉଛି, ଆମର ଠିକ୍ ଅଗିଜଳା ପୂର୍ଣ୍ଣିମା ପରେ ଆମେ ଅଗିଜଳା ପୂର୍ଣ୍ଣିମା ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରି ଏ ଯେଉଁ ଦୋଳ ଉତ୍ସବ ଆସିବ, ଦୋଳ ଉତ୍ସବରେ ଭଗବାନ ରାଧାକୃଷ୍ଣଙ୍କୁ ଗ୍ରାମ ଗ୍ରାମ ଧରି ବୁଲିବେ, ପଞ୍ଚୁଦୋଳ ହେବ। ସେଇଥିପାଇଁ ତା ପୂର୍ବରୁ ଆମେ ମାନେ ଅଗିଜଳା ପୂର୍ଣ୍ଣିମା ଦିନଠାରୁ ଆମେ ଆକୁ ଆମର ବାଡ଼ି ଖେଳକୁ ପୂଜା କରିଥାଉ। ଆଜି ଆସିଛୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନେବୁ ଏବଂ ଆଶୀର୍ବାଦ ନେଇକରି ଆମେ ଏଇଟା କେବଳ ଯେ କଳାରାହାଙ୍ଗ ଭୁବନେଶ୍ୱରର ପ୍ରଥା ପରମ୍ପରା ତା ନୁହେଁ, ସାରା ଓଡ଼ିଶାର ପ୍ରଥା ଏବଂ ପରମ୍ପରା। କିନ୍ତୁ ଏଠି ଆପଣଙ୍କୁ ମୁଁ ପଚାରିବାକୁ ଚାହେଁ ଯେ ବିଗତ ଦିନ ମାନଙ୍କରେ, ଦୀର୍ଘ ବର୍ଷ ତଳେ ପ୍ରତି ଗାଁରେ ଗଉଡ଼ ବାଡ଼ି ଖେଳଠୁ ଆରମ୍ଭ କରି ଗଉଡ଼ ଗୀତ ଗୋଟେ ଚାଲେ, ତ ସେଇଟା ଗୋଟେ ଦଶହରା ବେଳକୁ ଆରମ୍ଭ ହୁଏ, ଗାଁ ଗଣ୍ଡା ବୁଲିକିରି ପିଲାମାନେ ଯୋଉ ଖେଳ ଖେଳନ୍ତି। ତ ବର୍ତ୍ତମାନ ମୋବାଇଲ ଯୁଗ ହେବାରୁ ବର୍ତ୍ତମାନ ଆଜିକା ପିଲା, ଆପଣଙ୍କ ଯାଦବ ବଂଶର ଆଜିକା ପିଲାମାନେ କୋଉଠି ଆମେ ଦେଖୁନୁ ଯେ କୋଉ ଗାଁ ଗହଳିରେ ଆଉ ଗଉଡ଼ ବାଡ଼ି ନାହିଁ କି ଗଉଡ଼ ଗୀତ ନାହିଁ। ତ କ'ଣ କହିବେ ତା ଉପରେ? ସବୁଠୁ ବଡ଼ କଥା ହେଉଛି, ସୋସିଆଲ ମିଡ଼ିଆରେ ଯେଉଁ ଅପସଂସ୍କୃତି ଆସିଛି, ଯାହା ଯାହା କିଛି ଅପସଂସ୍କୃତି ପଶୁଛି, ସେ ଅପସଂସ୍କୃତିକି ରକ୍ଷା କରି ଅପସଂସ୍କୃତିକୁର ବିଲୋପ ପାଇଁ ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ ହେଉଛି, କେବଳ ଆମର ନୁହେଁ, ସରକାରଙ୍କର ଦାୟିତ୍ୱ କର୍ତ୍ତବ୍ୟ। ଯେଉଁ ଲୋକକଳା ଗୁଡ଼ାକ ହଜିଯାଉଛି, ସେ ଲୋକକଳାକୁ ବଞ୍ଚେଇ ରଖିବା ସରକାରଙ୍କର ଦାୟିତ୍ୱ। ଯେମିତି କାଠି ଲଉଡ଼ି, ବାଡ଼ି ଲଉଡ଼ି, ରାମତାଳି, ଶିଙ୍ଗାବାଦନ, ବଇଁଶୀବାଦନ, ଏ ଆମର ଲୋକକଳା। ସରକାର ଯଦି ନିଜେ ଆକୁ ପୃଷ୍ଠପୋଷକତା କରିବେ, ଲୋକକଳାର ମାନ୍ୟତା ଦେବେ ଏବଂ ଆମ କଳାକାର ଭାଇ ଭଉଣୀମାନଙ୍କୁ କଳାକାର ଭତ୍ତା ଦେବେ, ତାହେଲେ ଆମ ଭାଇ ଭଉଣୀମାନେ ଉତ୍ସାହିତ ହେବେ, ପ୍ରୋତ୍ସାହିତ ପାଇବେ ଆଗକୁ ଯିବା ପାଇଁ। ଏଇଟା ଗୋଟେ ପ୍ରଶ୍ନ ରହିବ, ଲୋକ କଳା ନୁହେଁ, ଇଏ ଭଗବାନଙ୍କର କଳା। ଆଉ ଭଗବାନଙ୍କ ପାଇଁ ଆଜି ଯୋଉ ଲଉଡ଼ି ବାଡ଼ି କାଠି ଖେଳ ଯୋଉ ପରିବେଷଣ ହେଉଛି, ରାଜ୍ୟ ସରକାର କାହିଁକି ୟାକୁ ଦୃଷ୍ଟି ଦଉନାହାନ୍ତି ଏବଂ କାହିଁକି ୟାକୁ ଗୋଟେ କଳାର ମାନ୍ୟତା ଦଉନାହାନ୍ତି? ରାଜ୍ୟ ସରକାରଙ୍କର ଆନ୍ତରିକତାର ଅଭାବ, ଆପଣମାନେ ଇଚ୍ଛା ଶକ୍ତିର ଅଭାବ। ଆପଣମାନେ ଯାଇଛନ୍ତି, ସେଠି ଦେଖା କରି ନିଶ୍ଚୟ ରାଜ୍ୟ ସରକାରଙ୍କୁ ଆମେ 8 ଦଫା ଦାବି ଦେଇଛୁ। 8 ଦଫା ଦାବି ଭିତରେ ଏ ଦାବି ମଧ୍ୟ ରହିଛି। ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗକୁ ଦେଇଛୁ, ସଂସ୍କୃତି ବିଭାଗର ମନ୍ତ୍ରୀଙ୍କୁ ଦେଇଛୁ। ତେଣୁ ପୂର୍ବ ସରକାର ତାକୁ ବିଚାରକୁ ନେଇନାହିଁ। ଆଶା ଏବଂ ବିଶ୍ୱାସ, ନୂତନ ସରକାର ଆସିଥିବା ନୂତନ ସରକାର ଯେହେତୁ ହିନ୍ଦୁ ମାନସିକତାର ସରକାର, ଆମେ ଆଶା କରିବୁ ଯେ ଏ ସରକାର ନିଶ୍ଚୟ ଆଗାମୀ ଅଧିବେଶନରେ ଆମ ଲୋକକଳାକୁ ମାନ୍ୟତା ଦେବେ। ଏ ବିଶ୍ୱାସ। ଆମର ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ସରକାରଙ୍କ ଉପରେ। ଆଜ୍ଞା, ପରିଚୟ ଆଜ୍ଞା। ଭୁବନେଶ୍ୱର କଳାରାଙ୍ଗର ଗୋପାଳ ସଂଘ ସଭାପତି ପ୍ରଫୁଲ୍ଲ ମହାବୀ ମୁଁ କହୁଛି। ଆଜ୍ଞା, ଆଜି ଆପଣ ଯେଉଁ ଆସିଛନ୍ତି ବଡ଼ଦାଣ୍ଡରେ, ବିଭିନ୍ନ ପ୍ରକାର ଗୌଡ଼ବାଡ଼ିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖେଳ ପ୍ରଦର୍ଶନ କରି ମନ୍ଦିର ଚାରିପଟ ବୁଲିବେ, ତ କ'ଣ ଅଛି ଆଜି ତାର କାର୍ଯ୍ୟକ୍ରମ? ଆମର ଅଗିଜଳା ପୂର୍ଣ୍ଣମୀ ପରେ ପରେ ଆମେ ଆସୁ, ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ଆମର ଗ୍ରାମରେ ଆମେ ପୂର୍ଣ୍ଣମୀ କାର୍ଯ୍ୟକ୍ରମ ଆରମ୍ଭ କରୁ ପ୍ରତିବର୍ଷ ଏଇଟା। ତ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, କ'ଣ ରହିଛି? ଆଜିର ଲଉଡ଼ି ଖେଳିବେ, ଉଗାଳ ବୋଲିବେ, ବଡ଼ ଦାଣ୍ଡରେ ବୁଲିବେ, ଭିତରେ ଠାକୁରଙ୍କ ପାଖେ ଦର୍ଶନ କରିକି ବୁଲିବେ ଉଗାଳ। ଦେଖନ୍ତୁ, ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଦୀର୍ଘ ବର୍ଷ ବହୁ ବହୁ ପୁରାତନ ବର୍ଷ ହେଲାଣି ଏଇଟା ଆମର ଚାଲିଛି ଆଉ ଲହୁଡ଼ି ପୂର୍ବପୁରୁଷରୁ ଆଉ। ହଁ। ଆକୁ ନେଇ କ'ଣ ରାଜ୍ୟ ସରକାରଙ୍କ ତରଫରୁ କ'ଣ ଆଗକୁ ନେବା ପାଇଁ ଚେଷ୍ଟା ଜାରି ରଖିଛି? ଆମେ ଚାହୁଁଛୁ ସରକାରଙ୍କ ତରଫରୁ କିଛି ସହଯୋଗ ମିଳିଲେ ଆମେ ଆହୁରି ଆଗକୁ ଅନୁଷ୍ଠାନଟାକୁ ବଢ଼େଇ ପାରିବୁ ଆଉ। ଆଜ୍ଞା, ଧନ୍ୟବାଦ। ଆଜିର ଯେଉଁ ବାଡ଼ି ଖେଳ, ଯେଉଁ ଲଉଡ଼ି ଖେଳ, ତାକୁ ନେଇ ଯେଉଁ ଆସିଛନ୍ତି ପୁରୀ ଜଗନ୍ନାଥ ଧାମ ବଡ଼ଦାଣ୍ଡରେ, ଆଜି ନାଚି ନାଚି ସିଧାସଳଖ ବାଡ଼ି ଖେଳ ଖେଳି ପ୍ରଦର୍ଶନ କରି ଜଗନ୍ନାଥଙ୍କ ଚତୁଃପାର୍ଶ୍ୱ ଆଜି ବୁଲିବେ, କ'ଣ ରଖିବେ ସିଧାସଳଖ? ମୋର ନାମ ଦୀପକ ଚେମି, ଘର କଳାରାହାଙ୍ଗ, ଭୁବନେଶ୍ୱର। ଜୟ ଯାଦବ, ଜୟ ମାଧବ, ଜୟ ଜଗନ୍ନାଥ। ଆମେ ବାଡ଼ି ଖେଳୁଛୁ। ଆମର ଗୁରୁ ଆମକୁ କହିଛନ୍ତି ଯେ ବାଡ଼ି ଖେଳ ଆମ ମାନେ ଗଉଡ଼ଙ୍କର ଆମର ଏଇଟା ହେଉଛି ବୃତ୍ତି, ପରମ୍ପରାରୁ ଅଛି ଏଇଟା। ଆମେ ଆଜି ଆସିଛୁ ପୁରୀରେ, ଆମେ ଆରମ୍ଭ କରି ଦୋଳ ପୂର୍ଣ୍ଣିମୀରେ ଖେଳିବା ପାଇଁ। କେତେ ସହଯୋଗ ରହୁଛି ସରକାରଙ୍କ ତରଫରୁ ଏବଂ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଅନୁଷ୍ଠାନ ତରଫରୁ କେତେ? ଆମ ଅନୁଷ୍ଠାନ ତରଫରୁ ବହୁତ ସହଯୋଗ ଅଛି। ଆମର ଗୁରୁ ଅଛନ୍ତି, ଆମର ସଭାପତି ବି ଅଛନ୍ତି, ଆମ ସାଇ ଭାଇ ଯେହେତୁ ଅଛନ୍ତି, ଆମ ବେହେରା ସବୁ ଅଛନ୍ତି, ଆମକୁ ବହୁତ ସହଯୋଗ କରୁଛନ୍ତି, ଖେଳିବା ପାଇଁ ବହୁତ ଉତ୍ସାହିତ କରୁଛନ୍ତି। ସରକାର ସ୍ତରରେ କ'ଣ କ'ଣ ସବୁ ଅନୁଦାନ ପାଉଛନ୍ତି? ସରକାର ସ୍ତରରୁ କିଛି ଅନୁଦାନ ପାଇନୁ। ଆଗକୁ ଯଦି ନୂତନ ସରକାର କିଛି ପଦକ୍ଷେପ ନେବେ, ଏଇଟା ଭଲ ହେବ। ଦେଖନ୍ତୁ, ବର୍ତ୍ତମାନ ଯୋଉ ମୋବାଇଲ ଯୁଗ ହେଲାଣି, ମୋବାଇଲ ଯୁଗରେ ତ ପିଲାମାନେ ଏଇ ଯୋଉ ଲାଠି ଖେଳ, କଉଡ଼ି ଖେଳ, ଯୋଉ ବାଡ଼ି ଖେଳ, ଏକୁ ସବୁ ଛାଡ଼ିଦେଲେଣି, ଭୁଲିଗଲେଣି। ଗାଁ ଗହଳିରେ ଆଉ ଦୃଶ୍ୟ ଦେଖିବାକୁ ମିଳୁନି ସେଇଭଳି। ଏବେ କ'ଣ ରଖିବେ? ଆମର ଏଇଟା ରଖାହବ କେବଳ ଆମର ଜାତିର ଟେକ ରଖିବା ପାଇଁ ଆମେ ଏ ଲଉଡ଼ି ଖେଳ ଖେଳୁଛୁ, ଏମିତି ବି ଖେଳୁଥିବୁ। ପ୍ରତି ଗାଁ ଗାଁରେ ସେତେବେଳେ ଦେଖିବାକୁ ମିଳୁଥିଲା ଗୌଡ଼ବାଡ଼ି ଖେଳ, ତ ବର୍ତ୍ତମାନ ତାକୁ ଦେଖିବାକୁ ମିଳୁନି। ମୋବାଇଲ ହିଁ ସମସ୍ତଙ୍କୁ ଧ୍ୱସ୍ତ କରିଛି ବୋଲି କୁହାଯାଉଛି। କ'ଣ କହିବେ ଆପଣ? କ'ଣ କରିବା, ଇଏ ତ ମୋବାଇଲ ଯୁଗ ହେଇଗଲା ଆଉ ଯାହାର ମନ ଯେମିତି ସିଏ କରିବେ। ତ ନିଜ କଳାକୁ ବଞ୍ଚେଇକି ରଖିବା ପାଇଁ କ'ଣ ଗୌଡ଼ ଜାତି ଏଥିପାଇଁ? ନାଇଁ, ନିଜ କଳାକୁ ଆମେ ରଖିଛୁ, ରଖିବୁ ପୁରା। ବେହେରା, ମୁଁ କଳାରାଙ୍ଗ ଗ୍ରାମର। ଆମର ସଂସ୍କୃତି, ପରମ୍ପରାକୁ, ଐତିହ୍ୟକୁ ବଞ୍ଚାଇ ରଖିବା ପାଇଁ ଆମେ ସମସ୍ତ ଗୋପାଳମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଏକଜୁଟ ହୁଅନ୍ତୁ ଏବଂ ଏ ଅନୁଷ୍ଠାନକୁ ଆଗାମୀ ଦିନରେ ବଜାୟ ରଖନ୍ତୁ। ଏବଂ ଏ ସମସ୍ତେ ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଏତିକି ଭିକ୍ଷା କରୁଛି, ପ୍ରଭୁ ସବୁ ଗୋପାଳ ଜାତିର ଲୋକମାନଙ୍କୁ ସମସ୍ତଙ୍କୁ ସେଇ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତେ ଏ ପରମ୍ପରାକୁ ବଜାୟ ରଖି ଆଗାମୀ ଦିନରେ କେମିତି ପୁଣି ଗୋପାଳ କୂଳରେ ଲାଠ ଲଉଡ଼ି ଅନୁଷ୍ଠାନ ମହୋତ୍ସବ ଯେମିତି ଅଧିକରୁ ଅଧିକ ହେବ, ସମସ୍ତଙ୍କୁ ମୋର ଅନୁରୋଧ।